ଏବେ କହୁଛନ୍ ନାଇଁ ଆଜ୍ଞା, ଆମେ ମୟୂରଭଞ୍ଜିଆ ମୁଢ଼ି ଆଉ ପକଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି, ତେଣୁ ଆଉ ମିଠା ନାହିଁ। ସମସ୍ତଙ୍କୁ ଜୁହାର। ଜୟ ମା କିଚକେଶ୍ୱରୀ, ଜୟ ଜଗଦମ୍ବା, ଜୟ ଜଗନ୍ନାଥ। ᱡᱚᱛᱚ ᱠᱚᱜᱮ ᱡᱚᱦᱟᱨ। ଆଜି ଏଠାରେ ଭର୍ଚୁଆଲ ମୋଡ଼ରେ ଏମ୍ଏସ୍ସିବି ୟୁନିଭର୍ସିଟିର ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଉଦ୍ଘାଟନ କରି ତଥା ଆୟୁର୍ବେଦ ଆୟୁଷ ହସ୍ପିଟାଲ କାମ୍ ଆୟୁର୍ବେଦିକ college, OUAT campus, archery centre, city beautification and drainage upgradation projects, Rairangpur municipality ସଭାଗୃହ ଓ ସାଂସ୍କୃତିକ କେନ୍ଦ୍ର, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ହଷ୍ଟେଲ ଏବଂ ବ୍ରହ୍ମକୁମାରୀ ସଂସ୍ଥାର ନିଶାମୁକ୍ତ କେନ୍ଦ୍ରର ଶିଳାନ୍ୟାସ କରି ମୁଁ ବହୁତ ଆନନ୍ଦିତ। ମୁଁ ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଯେତେବେଳେ ଏ ମଞ୍ଚକୁ ଆସିଲି, ଦେଖିଲି ମୁଝେ ଲାଗିଲା, ମୋତେ ଲାଗିଲା କି ଲକ୍ଷେରୁ 2 ଲକ୍ଷ ଲୋକ ଏଠି ଜମା ହେଇଛନ୍ତି। ଆସ୍ତେ ଆସ୍ତେ ଦେଖିଲି ସମସ୍ତେ ପଳେଇ ଗଲେଣି। ପୂର୍ବତନ ବକ୍ତା ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏତେ ମିଠା ଖୁଏଇଲେ ଯେ ମିଠା ଖାଇ ଖାଇ ପାଟି ସିଠା ହେଲା। ତେଣୁ ଏବେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ଏବେ କହୁଛନ୍ ନାଇଁ ଆଜ୍ଞା, ଆମେ ମୟୂରଭଞ୍ଜିଆ ମୁଢ଼ି ଆଉ ପକଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି, ତେଣୁ ଆଉ ମିଠା ନାହିଁ। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତଥା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବହୁତ ବହୁତ ମୁଁ ସାଧୁବାଦ ଜଣାଉଛି। ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଖୋଲାଯିବା ଦ୍ୱାରା ଆମ ଛାତ୍ରଛାତ୍ରୀମାନେ ସହଜରେ ଅସୁବିଧାରେ IT ଅଧ୍ୟୟନ କରିପାରିବେ। ଏବେ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ, ତେଣୁ ରାଇରଙ୍ଗପୁରରେ ମଧ୍ୟ ସମସ୍ତଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଅଧ୍ୟୟନ କରିବାର ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ଯୁଗ ଆଇଟିର ଯୁଗ। ଆଇଟିରେ ଦକ୍ଷ ହେବା ଦ୍ୱାରା ସେମାନଙ୍କ ପାଇଁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଆୟୁର୍ବେଦ ଆୟୁଷ ହସ୍ପିଟାଲ କାମ୍ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନଙ୍କର ଉତ୍ତମ ଶିକ୍ଷା, ଚିକିତ୍ସା ମିଳିପାରିବ। ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ କୃଷି ପାଇଁ ପ୍ରସିଦ୍ଧ। ଓୟୁଏଟି କ୍ୟାମ୍ପସ୍ ପ୍ରତିଷ୍ଠା ହେବା ଫଳରେ ଏଠାକାର ଛାତ୍ରଛାତ୍ରୀ ତଥା କୃଷକ ଭାଇ ଭଉଣୀମାନେ ଉପକୃତ ହୋଇପାରିବ। ଏ ଅଞ୍ଚଳର ଅନେକ ଯୁବକ ଯୁବତୀ ତୀର ଚାଳନାରେ, ଧନୁଶର ଚାଳନାରେ ରୁଚି ରଖନ୍ତି ଏବଂ ସେମାନେ ନିପୁଣ ମଧ୍ୟ, କିନ୍ତୁ ସୁଯୋଗ ଅଭାବରୁ ସେମାନେ ଉପଯୁକ୍ତ ତାଲିମ ସେମାନେ ପାଇପାରୁନାହାନ୍ତି। ତେଣୁ ଆର୍ଚେରୀ ସେଣ୍ଟର ହେବା ଦ୍ୱାରା ସ୍ଥାନୀୟ ଯୁବପିଢ଼ି ନିଜ ନିଜ ପ୍ରତିଭା ବିକାଶର ସୁଯୋଗ ପାଇପାରିବେ। ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ରାଇରଙ୍ଗପୁର ସୌନ୍ଦର୍ଯ୍ୟକରଣ, ଶିକ୍ଷା ତଥା ସମାଜ ସଂସ୍କାର ଆଦିରେ ନୂତନ ପର୍ଯ୍ୟାୟ ସୃଷ୍ଟି ହୋଇପାରିବ। ଆଜି ମୁଁ ହଲିଡେ ହୋମ୍ ମଧ୍ୟ ଉଦ୍ଘାଟନ କରିଛି। ଏହାଦ୍ୱାରା ରାଇରଙ୍ଗପୁରରେ ଅତିଥିମାନଙ୍କ ରହିବାର ସୁଯୋଗ ହେବ। ଦୂର ଦୂରାନ୍ତରରୁ ରାଇରଙ୍ଗପୁରକୁ ଅତିଥିମାନେ ଆସନ୍ତି, କିନ୍ତୁ ଠିକଣା ଭାବରେ ଆମକୁ ରହିବା ପାଇଁ ଜାଗା ଦେଇପାରୁନଥିଲେ। ତେଣୁ ମୁଁ ଭାବୁଛି ଏ ହଲିଡେ ହୋମ୍ ଦ୍ୱାରା ସେମାନଙ୍କର ରହିବାର ସୁବିଧା ହୋଇପାରିବ। ମୁଁ ମଧ୍ୟ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେ ସମାଜ ସେବାର ନିଜକୁ ସମ୍ପୂର୍ଣ୍ଣ ନିଯୁକ୍ତି କରିଥିଲେ। ସେ ଯେତେବେଳେ ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର ପ୍ରଥମ ଟ୍ରାଇବାଲ ମିନିଷ୍ଟର ଥିଲେ ଏବଂ ଆଜି ଟ୍ରାଇବାଲ ମାନେ ଯେଉଁ ମୟୂରଭଞ୍ଜର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ଗୋଟିଏ ପାଦ, ଆଦିବାସୀମାନଙ୍କ ମଧ୍ୟରେ ଗୋଟିଏ ପାଦ ଆଗକୁ ଚାଲି ଯାଇଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କର ଉନ୍ମୋଚନ କରି ମୁଁ ନିଜକୁ, ତାଙ୍କର ପ୍ରତିମୂର୍ତ୍ତି ଅର୍ଜନ କରି ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ବିଶେଷ କରି ବଞ୍ଚିତ ବର୍ଗର ସେବା ପାଇଁ ସେ ପ୍ରତିବଦ୍ଧ ଥିଲେ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି।